ମୁଁ ଯେତିକି ଜାଣୁଛେ ତା ପ୍ରାୟ ଜିନିଷ ଓଡ଼ିଶା ବାହାରୁ ଆସୁଛେ। ଆପଣ କହୁଛନ୍ତି ଯାହାକୁ ଶୋଷ ଲାଗିବ କୁଅ ତା ପାଖକୁ ଆସିବ। ବିଧାନସଭାରେ ବିଜେଡି କନ୍ଦଳ, ପ୍ରଶ୍ନକାଳରେ ମୁହାଁମୁହିଁ ବିଜେଡି ବିଧାୟକ ମନ୍ତ୍ରୀ ରୋହିତ ପୂଜାରୀଙ୍କ ମନରେ ମନ୍ତ୍ରୀ ପଦ ଯିବାର କ୍ଷୋଭ, ସରକାରଙ୍କ ଉପରେ ରାଗ, ପ୍ରତାପଙ୍କ ଉପରେ ସୁଝାଇଲେ ରେଢ଼ାଖୋଲ ବିଧାୟକ। ଷ୍ଟିଲ୍ ଆଉ ଆଲୁମିନିୟମ ଇଣ୍ଡଷ୍ଟ୍ରି ଲାଗି ଯେନ୍ ଏନ୍ଏସ୍ଏଲ୍ଟି ଦରକାର, ମୁଁ ଯେତିକି ଜାଣୁଛେ ତା ପ୍ରାୟ ଜିନିଷ ଓଡ଼ିଶା ବାହାରୁ ଆସୁଛେ। ଆପଣ କହୁଛନ୍ତି ଯାହାକୁ ଶୋଷ ଲାଗିବ କୁଅ ତା ପାଖରେ ଅଛି। ବିଧାନସଭା ପ୍ରଶ୍ନକାଳ, ପୂର୍ବତନ ମନ୍ତ୍ରୀ ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ପ୍ରଶ୍ନ, ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବଙ୍କ ଉତ୍ତର। ରାଉରକେଲା ଶିଳ୍ପ ତାର କିଛି କିଛି ନିଜ ବ୍ୟବସ୍ଥାରେ କରୁଛେ, କିନ୍ତୁ ଅନ୍ୟ ଇଣ୍ଡଷ୍ଟ୍ରି ମାନଙ୍କୁ ବି ତାଙ୍କୁ କୁହାଯିବା କଥା, ତମେ କେନ୍ଦା ଲୋକାଲ ଏନ୍ଏସ୍ଏଲ୍ଏ ମାନଙ୍କୁ ବ୍ୟବସ୍ଥା କରାଯାଉ, ଏଟା ଡାଉନ୍ ଷ୍ଟ୍ରିମ୍ ଲାଇନ୍ରେ ହେଇଥାଉ କି ସପ୍ଲାଇ କ୍ଷେତ୍ରରେ ହେଇଥାଉ। ଏ ଦିଗରେ ମାନ୍ୟବର ମନ୍ତ୍ରୀ କିଛି ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି। ମାନ୍ୟବର ବିଧାୟକ ରେଢ଼ାଖୋଲ ଯେଉଁ କଥା କହିଲେ, ସରକାର ପଦକ୍ଷେପ ନେବେ କ'ଣ? ସରକାର ପଦକ୍ଷେପ ନେଇସାରିଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେଇଟା ଇଣ୍ଡଷ୍ଟ୍ରି ଯିବନି, ଏମ୍ଏସ୍ଏମ୍ଇରେ ଯିବ। ମୁଁ ଆଜି ଗୃହରେ ମଧ୍ୟ ସେ କଥା କହୁଛୁ, ଏକ୍ସପୋର୍ଟ ପଲିସି ଆମେ ବାହାର କରୁଛୁ, ତା ସାଙ୍ଗରେ ଆଉ ଗୋଟେ ନୂଆ ସ୍କିମ୍ ଆମେ ଲଞ୍ଚ କରୁଛୁ ଯେଉଁଟାକି ପ୍ରାୟ କେହି ପଢ଼ୁନାହାନ୍ତି, ସେଇଟା ହେଉଛି ମୋର ଦୁର୍ଭାଗ୍ୟ ଏବଂ ମୋର ମନର ବ୍ୟଥା। ପ୍ରଶ୍ନକାଳରେ ରେଢ଼ାଖୋଲ ବିଧାୟକ କହିଥିଲେ, ଓଡ଼ିଶାର ଯୁବକଙ୍କୁ ଗାଇଡ୍ କରି ବ୍ରିକ୍ ଆଣ୍ଡ ମୋଟର ଶିଳ୍ପ ଦିଗରେ ପ୍ରୋତ୍ସାହନ ଦିଆଯାଉ, ଆଙ୍କସିଲାରୀ ଓ ଡାଉନ୍ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ପାଇଁ ଯୁବଗୋଷ୍ଠୀଙ୍କୁ ଗାଇଡ୍ କରନ୍ତୁ ସରକାର। କିନ୍ତୁ ମୋର କହେ ଯେ ଯୁବକମାନେ ଆମର ଓଡ଼ିଶାର, ତାଙ୍କୁ ଯଦି ଗାଇଡ଼େନ୍ସ ଦିଆଯାଆନ୍ତା ଏବଂ ତାଙ୍କୁ କନ୍ସଲଟେସନ୍ କରାଯାଆନ୍ତା କି ତୁମେ ଏଇ ହିସାବରେ ଆଗକେ ତୁମେ ଇ ଆନିସିଲି ଇଣ୍ଡଷ୍ଟ୍ରି ଲଗେଇ ପାରିବ, ପର୍ଟିକୁଲି ବ୍ରିକ୍ ଆଣ୍ଡ ମୋଟର ଇଣ୍ଡଷ୍ଟ୍ରିକେ ନେଇକି, ତାହେଲେ ଆମର ଆହୁରି ଏଣ୍ଟରପ୍ରେନର ଓଡ଼ିଶାରେ ବାହାରି ପାରତେ। ଏ ଦିଗରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଷ୍ଟେପ୍ ନେବେ କାଁ? ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେଟା, ଏ ପ୍ରଶ୍ନର ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, କହିଲେ ଏମ୍ଏସ୍ଏମ୍ଇରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରମ ଯୋଜନା ଆରମ୍ଭ ହୋଇଛି, ଆଙ୍କସିଲାରୀ ଓ ଡାଉନ୍ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଏବେ ଥ୍ରଷ୍ଟ ସେକ୍ଟର, ଶିଳ୍ପ ପ୍ରତିଷ୍ଠାରେ ପ୍ରୋତ୍ସାହନ ପାଇଁ ସୁଧ ରିହାତି ସହ ବିଦ୍ୟୁତ୍ ଶୁଳ୍କ ବି ଛାଡ଼ କରୁଛନ୍ତି ସରକାର, କିନ୍ତୁ ଦୁଃଖର କଥା ଏକଥା ବୁଝିପାରୁନାହାନ୍ତି ବିଧାୟକ। ମୁଖ୍ୟମନ୍ତ୍ରୀ ଇଣ୍ଟରେଷ୍ଟ ସବ୍ଭେନ୍ସନ୍ ସ୍କିମ୍ ଏବେ ଆମେ ଲଞ୍ଚ କରିବାକୁ ଯାଉଛୁ, ଯାହାଦେହରେ ଗୋଟେ ବ୍ୟବସାୟ, କ୍ଷୁଦ୍ର ବ୍ୟବସାୟ ଯେଉଁଟା କହିଲେ, ବ୍ରିକ୍ ଆଣ୍ଡ ମୋଟର ଇଣ୍ଡଷ୍ଟ୍ରି ଯେଉଁଟା କହିଲେ, ଏମ୍ଏସ୍ଏମ୍ଇରେ ଯିବ। ଯଦି ଆପଣ 1 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ଲୋନ୍ ନେବେ, ସରକାର ଆପଣଙ୍କୁ 100% ଇଣ୍ଟରେଷ୍ଟ ସରକାର ଦେବେ। ଯଦି ଆମେ 10 ଲକ୍ଷରୁ ଯଦି ଏନି ପ୍ରଡ଼କ୍ଟ ସାର୍ ଆପଣ କହୁଛନ୍ତି ଯାହାକୁ ଶୋଷ ଲାଗିବ କୁଅ ତା ପାଖକୁ ଆସିବ। ଯିଏ ଇଣ୍ଟରେଷ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ପ୍ରତ୍ୟେକ ଜିଲ୍ଲାରେ ଆମେ ଗୋଟେ ଦୀପା ଖୋଲିଛୁ, ଡିଷ୍ଟ୍ରିକ୍ଟ ପ୍ରମୋସନ ଏଜେନ୍ସି ଖୋଲିଛୁ, ଯାହାଦେହରେ କି IIM ଆଉ IIT ପିଲାଙ୍କୁ ରଖିଛୁ। ଆଜ୍ଞା ଅଲ୍ ଆର୍ ଟ୍ରେନ୍ IIM ଆଣ୍ଡ IIT ପିଲାମାନେ, ସମ୍ବଲପୁରରେ 3 ଜଣ ଅଛନ୍ତି, ଝାରସୁଗୁଡ଼ାରେ 4 ଜଣ ଅଛନ୍ତି। ଆପଣ କେବେ ଦୀପା ଅଫିସ ଯାଇ ପଚାରୁ, ସେ ଆପଣ ଡିଟେଲଟା ଦେଇଦେବେ। ଶିଳ୍ପ ମନ୍ତ୍ରୀ ଉତ୍ତର ରଖୁଥିଲେ, ବାରମ୍ବାର କଥା କାଟୁଥିଲେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ହସ୍ତକ୍ଷେପରେ ଅସନ୍ତୋଷ ବି ବ୍ୟକ୍ତ କଲେ ପ୍ରତାପ ଦେବ। ଯଦି ଆପଣ 1 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ଲୋନ୍ ନେବେ, ସରକାର ଆପଣଙ୍କୁ 100% ଇଣ୍ଟରେଷ୍ଟ ସରକାର ଦେବେ। ଯଦି ଆପଣ 10 ଲକ୍ଷରୁ ଯଦି ଏନି ପ୍ରଡ଼କ୍ଟ ସାର୍ ପ୍ରସଙ୍ଗ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଓ ସରକାରୀ ପ୍ରୋତ୍ସାହନ, କିନ୍ତୁ ଶାସକ ଦଳର ବିଧାୟକ ରୋହିତ ପୂଜାରୀ ଓ ମନ୍ତ୍ରୀ ପ୍ରତାପ ଦେବ ଯେମିତି କଥା କଟାକଟି ହେଲେ ତାହା ଆଶ୍ଚର୍ଯ୍ୟର କଥା। ଚର୍ଚ୍ଚା ହେଉଛି ରୋହିତଙ୍କ ମନରେ ରହିଛି କି ସରକାରଙ୍କ ବିରୋଧରେ କ୍ଷୋଭ। କିଛି ମାସ ତଳେ ଅଚାନକ ମନ୍ତ୍ରୀ ପଦରୁ ବିଦା ହୋଇଥିଲେ ରୋହିତ ପୂଜାରୀ, ଏନେଇ ତାଙ୍କ ମନରେ ରହିଛି ଅସନ୍ତୋଷ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଲା ବିଧାନସଭାରେ। ପ୍ରଶ୍ନ ହେଲା, ମନ୍ତ୍ରୀ ପ୍ରତାପ ଦେବଙ୍କୁ କାଉଣ୍ଟର କରି ରୋହିତ ନିଜର କ୍ଷୋଭ ବ୍ୟକ୍ତ କଲେ କି? ବିଧାନସଭାର ଏ ଘଟଣା ବିଜେଡିରେ ବଢ଼ୁଥିବା ଅନ୍ତଃକନ୍ଦଳର ପ୍ରତିଫଳନ କି? ଆପଣ କହୁଛନ୍ତି ଯାହାକୁ ଶୋଷ ଲାଗିବ କୁଅ ତା ପାଖକୁ ଆସିବ। ଆଜ୍ଞା ଆପଣ ଇଏ ତ ଭାତ ହାଣ୍ଡିରୁ ଗୋଟିଏ, ବିଜେଡିରେ ଅସମ୍ଭାଳ ହେଲାଣି ଅନ୍ତଃକନ୍ଦଳ। ଦଳୀୟ ନେତାଙ୍କ ଅସନ୍ତୋଷ ମ୍ୟାନେଜ୍ କରିବାରେ ସମ୍ପୂର୍ଣ୍ଣ ବିଫଳ ଶାସକ ଦଳ, ଦିନ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ବିଜୁ ଜନତା ଦଳ ଭିତରେ ବଢ଼ୁଥିବା ଫାଟ, ଆଉ ଏବେ କଥା ବିଧାନସଭା ଯାଏଁ ବି ପହଞ୍ଚିଲାଣି। ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ଥିବା ବେଳେ ଏମିତି ଦଳୀୟ କନ୍ଦଳ ଶାସକ ଦଳ ପାଇଁ ଘାତକ ସାଜିପାରେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।